ମୁଁ ଏଠି କ୍ଲିଅର୍ କରିଦେବାକୁ ଚାହେଁ ଯେ କାହାର କାର୍ଡ଼ କଟିବ ନାହିଁ। ମୁଁ ଥରେ କହିଛି, ଫିଜିକାଲ୍ ଭେରିଫିକେସନ୍ ହେବ। ବହୁତ ବହୁତ ଧନ୍ୟବାଦ। ଗୋଟେ ମାନେ କମ୍ପ୍ଲେନ୍ ଆସି ପହଞ୍ଚିଛି ଯେ ଯେଉଁମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିଛନ୍ତି, ସେମାନଙ୍କର କାର୍ଡ଼ କଟିଯାଉଛି ବୋଲି। ମୁଁ ଏଠି କ୍ଲିଅର୍ କରିଦେବାକୁ ଚାହେଁ ଯେ କାହାର କାର୍ଡ଼ କଟିବ ନାହିଁ। ମୁଁ ଥରେ କହିଛି, ଫିଜିକାଲ୍ ଭେରିଫିକେସନ୍ ହେବ। ଏ ଲିଷ୍ଟ ଯାଇଛି ଅଧିକାରୀମାନଙ୍କ ପାଖକୁ। ସେମାନେ ଯାଇକି ଡୋର୍ ଟୁ ଡୋର୍ ବୁଲିବେ, ପ୍ରକୃତରେ କାହାର ଇନକମ୍ କେତେ, କ'ଣ କେତେ ଦେଖିବେ, ତାପରେ ଯାଇ କାଟିବେ। ମୁଁ ଆଜି ବି ଅଧିକାରୀମାନଙ୍କୁ ଆଉ ଥରେ ରିମାଇଣ୍ଡ କରିଛି, କାହାର କାର୍ଡ଼ କାଟନ୍ତୁ ନାହିଁ, କାହା ଚାଉଳ ବନ୍ଦ ହେବ ନାହିଁ। ପୁରା ତଦାରଖ କରିସାରିଲା ପରେ ଯେ ପ୍ରକୃତରେ ଯିଏ ଗରିବ ଥିବ, ତା କାର୍ଡ଼ ରହିବ। ଆଉ ଯିଏ ଧନୀ ଲୋକ, କୌଣସି କାରଣରୁ ସେ ହାତେଇ ନେଇଥିବେ ଆଗରୁ କାର୍ଡ଼, କିମ୍ବା ଆଗରୁ ଗରିବ ଥିଲେ, ଏବେ ତାଙ୍କର ପୁଣି ସ୍ଥିତି ବଦଳିଥିବ ଚାକିରି ଫାକିରି କରିକିରି, ସେ କ୍ଷେତ୍ରରେ ସେଟା କଟିବ। କିନ୍ତୁ ଗରିବ ଲୋକମାନେ ଆଦୌ ଭୟଭୀତ ହୁଅନ୍ତୁ ନାହିଁ। ଯଦି କାହାର କଟିଯାଇଛି, ତାହେଲେ ମୋତେ ପର୍ସନାଲି ବା ଆମ ଅଫିସକୁ ଲେଖିକି ଦିଅନ୍ତୁ, ସେମାନଙ୍କୁ ଲେଖିକି ଦିଅନ୍ତୁ, ତାକୁ ଏଗେନ୍ ଇନକ୍ୱାରି କରାଯିବ।